हाँ ପିଲାମାନେ ସବୁ କେମିତି ଅଛ? ଭଲ ଅଛ ଟି? ତୋ ଘରେ କଣ ଖାଇଛ? ଆଉ ତୁ କଣ ଖାଇଛୁ କଣ ଆଜି? ଭାତଡାଲି ଖାଇଛୁ? ସକାଳୁ ଭାତଡାଲି ଆଉ ଭାତଡାଲି। ଆଉ ତୁ କଣ ଖାଇଛୁ? କିଛି ଖାଇନୁ? ଏତେ ଭୋକ ରହିଛୁ? ଖାଲି ଖାଇଦେଲି କା ଭିଡ଼ିଓ ବନେଇଥିଲି କମେଡି ଆଳୁ ବଡ଼ି ତରକାରୀ ଭାତ ଆଉ ଆଳୁ ଚକଟା ବଢିଆ ବଢିଆ ଜିନିଷ ଖାଇଛୁ। କଣ କହୁଛୁ ଖାଇବୁ ବୋଲି? ଆଚ୍ଛା ତମେ ସବୁ 12 ମାସର ସବୁ ନାଁ ଜାଣିଛ? ସବୁ କଣ କଣ ଜାଣିଛ କହିଲ? ବୈଶାଖ ଜ୍ୟେଷ୍ଠ ଆଷାଢ଼ ଆଗ ତୁ କହ କଣ କଣ ଜାଣିଛୁ 12 ମାସର ନାଁ ସବୁ? ଜାଣିନୁ? ଆଉ କହିଲୁ କଣ କଣ ଜାଣିଛୁ କର? ଆଉ ସାଙ୍ଗ ତୁ କଣ କଣ ଜାଣିଛୁ କହିଲୁ? ଜାଣିନୁ? ଆଉ ତୁ କଣ କଣ ଜାଣିଛୁ କହିଲୁ? ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ମାର୍ଗଶୀର ପୌଷ ମାଘ ଫାଲ୍ଗୁନ ଚୈତ୍ର ଭେରି ଗୁଡ୍ ପିଲା। ଆଜି ସବୁ ଜାଣିଛି ଆଉ ସବୁ ଚାଲ ଆଜି ଆମେ ସବୁ ଗୀତ ମାଧ୍ୟମରେ ଆଜି 12 ମାସର ନାଁ ସବୁ ଜାଣିବା। ବୁଝିପାରିଲ? ଆଜି କଣ କରିବା? ଗୀତ ମାଧ୍ୟମରେ 12 ମାସର ନାଁ ସବୁ ଜାଣିବା। ଆଚ୍ଛା ପ୍ରଥମେ କଣ ଆସିବ? ଗ୍ରୀଷ୍ମ ଋତୁ ଆମର ଆସେ। ଫାଷ୍ଟ ଋତୁ ଆସିବ ଗ୍ରୀଷ୍ମ ଋତୁ ଆସିଲେ କଣ କଣ ହୁଏ ସବୁ? ଆମ୍ବ ପଣସ ପାଚେ କି ନାଇଁ? ତାହେଲେ ଗ୍ରୀଷ୍ମ ଋତୁ କେତେବେଳେ ଆସିବ ଶୁଣିବା ହେଲା। ଶୁଣ ଗ୍ରୀଷ୍ମ ଋତୁ ଯୋଉ ଆସିବ ବୈଶାଖ ଆଉ ଜ୍ୟେଷ୍ଠ ମାସ ହଉଛି କଣ? ଗ୍ରୀଷ୍ମ ଋତୁ। ବୁଝିପାରିଲ? ହଁ ଆଚ୍ଛା ତାହେଲେ ଶୁଣ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ବରକାଶ। ଅର୍ଥାৎ କଣ? ଗ୍ରୀଷ୍ମ ଋତୁ କେତେବେଳେ ଆସିବ? ବୈଶାଖ ଆଉ ଜ୍ୟେଷ୍ଠ ମାସ ହେଲେ ଗ୍ରୀଷ୍ମ ଋତୁ ଆସିବ। ଯେତେବେଳେ କଣ ହବ ନା ବହୁତ ଜୋରରେ ଖରା ହବ। କଣ ହବ? ତାହେଲେ ଗଲା ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ବରକାଶ। ଖରାଦିନେ ବହୁତ ଜୋର ଗରମ ହୁଏ। ଏଇନା କଣ ଗରମ ହଉଛି? ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ହଁ ଝିମିରି ହବ। ତାପରେ କଣ ଆସିବ? ବର୍ଷା ଋତୁ କେତେବେଳେ ଆସିବ? ବର୍ଷାରେ ଆଷାଢ଼ ଶ୍ରାବଣ। ଆଷାଢ଼ ଶ୍ରାବଣ ମାସରେ କଣ ଆସିବ? ବର୍ଷା ଋତୁ ଆସିବ। ସେତେବେଳେ କଣ ହବ? ବହୁତ ଜୋରରେ ମେଘ ବର୍ଷା ହବ। ଆମ୍ବ ପାଚିବ ଗ୍ରୀଷ୍ମ ଋତୁରେ। ବୁଝିପାରିଲ? ତାପରେ ମୋ ସାଙ୍ଗରେ କୁହ ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ୟା ଅର୍ଥ କଣ? ଭାଦ୍ରବ ଆଉ ଆଶ୍ୱିନ ମାସରେ କଣ ହବ? ସବୁଆଡେ ଭାରି ପରିଷ୍କାର ଦେଖାଯିବ।